ଆଜ୍ଞା 2022ରେ ଯେତେବେଳେ କ'ଣ କ'ଣ ଟେକ୍ନୋଲୋଜି ବାହାରିକି କିସ କିସ ଆଉ କିଛି ମାନେ ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଅସମ୍ଭବ, ଖାଲି କାହା କାହାକୁ ଜୀବଦାନ ଦେବା ଛଡ଼ା ଆଉ କିଛି ଅସମ୍ଭବ ଏବେ ନାହିଁ। କିନ୍ତୁ 2022ରେ ବି ଲୋକମାନେ କାଠି କୁଟା ଉପରେ ଭରସା କରି ଜୀବନ ବିତାଉଥିବେ ତାହେଲେ ଆଠୁ ଆଉ ଦୁଃଖ କଥା ଆଜ୍ଞା କିଛି ନାହିଁ। କାଠି କୁଟା ବୋଲି ବୁଝିପାରୁନାହାନ୍ତି, ବାଉଁଶ ଦେଖନ୍ତୁ। ଆଜ୍ଞା ଏଠି ସିନା ସାଇକେଲରେ ଇଏ ଚାଲି ଆଉଛନ୍ତି, ସାଇକେଲ ହଲ ହଲ ହେଉଛି ସେ କଣ୍ଟ୍ରୋଲ କରି ନେଇ ଆସୁଛନ୍ତି, କିନ୍ତୁ ତାଙ୍କ ଗାଁରେ କିଏ କ'ଣ ବାଇକ୍ ଚଲାଉନଥିବେ? ହଁ ହଁ, ଏମିତିଆ କାଠ ପୋଲ ଯେଉଁଠି ଅଛି ସେ ବାଇକ୍ କିଣୁନଥିବେ ଆଉ ନା କ'ଣ? ଛାଡ଼ନ୍ତୁ ଆଜ୍ଞା, ସ୍କୁଲ ପିଲା ତ ପାଠ ପଢ଼ିବାକୁ ଯିବେ, ଏଇ ରାସ୍ତା ଦେଇକି ଯାଉଛନ୍ତି। କି ବିପର୍ଯ୍ୟୟ ଅବସ୍ଥାରେ ଏମାନେ ସ୍କୁଲ ଯାଉଛନ୍ତି, ନାଇଁ ନାଇଁ ଯଦି କେଉଁ କାଠଟା ପୋକ ଖାଇଥିବ, ନହେଲେ ବର୍ଷା ଦିନ କେଉଁଟା ଫିମ୍ପି ମାରିକି ଭୁଷୁଡ଼ି ମାନେ ପୁରା ଲାଗିକି ଥିବ, ଭୁଷୁଡ଼ି ପଡ଼ିବ, ଆଜ୍ଞା ତାଙ୍କ ଅବସ୍ଥା କିଏ ବୁଝିବ? ଟାଇଁରେ ଦେଖନ୍ତୁ ବୋଝ ଉପରେ ଲଳିତା ପିଢ଼ା ବୁଢ଼ୀ ମାଉସୀଟେ ଜାଳ ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି, ତା ଦେହରେ ପୁଣି ଏଇ କାଠ ପୋଲ ଉପରେ ଜଗନ୍ନାଥ ଭରସା ଏମାନଙ୍କୁ। ଆଜ୍ଞା ତାଙ୍କ ଗାଁରେ କ'ଣ କେବେ ଜିନ୍ଦଗିରେ ଇଲେକ୍ସନ୍ ହେଇନି? ଆଉ ଯଦି ଇଲେକ୍ସନ୍ ହେଇଥିବ ଯେଉଁମାନେ ବି ଯାଇଥିଲେ ସେଠି ଭୋଟ ମାଗିବାକୁ, କେଡ଼େ ମିଛୁଆ ତମେ, କେଡ଼େ ମିଛ ପ୍ରତିଶ୍ରୁତି ଦେଇଛ ତମେ, ତମକୁ ଜଗନ୍ନାଥ ସେଠିକି ରଖନ୍ତୁ। ମୁଁ କହୁଛି, ମୁଁ କାହିଁ କହିବି? ସେଟା କ'ଣ ମୋ ଗାଁ? ଯା ଗାଁ ଯିଏ କଷ୍ଟ ପାଉଛନ୍ତି, ଯିଏ ସେଟା ଭୋଗୁଛନ୍ତି, ସେ କହିବେ ବ୍ରିଜ ଗୋଟେ କେନ୍ତା ନେଇ ଦେଇପାରବା? ସରକାର ଏତିକି ତୁଳେ ଆମକେ ହିନ ସ୍ଥାନରେ ରଖିଛି, କି ଯା ପଡ଼ିଗଲେ ପିଲା ଛୁଆ କେନ୍ତା କରି ଯିବେ? ଆନା ଜାନା ହଉଛୁ, ଚାଉଳ ଆଣବାଟା ଅସୁବିଧା ଅଛେ, ଗାଈ ଗୋରୁ ଯାଉଛ ଯେତେ ଦୁଇ ବର୍ଷ ହେଲା ନା, ସରପଞ୍ଚ ମେମ୍ବରକେ ବି କୁହା ହଉଛେ, କିନ୍ ବି ଶୁଣବାନି, କର୍ମ କର୍ମ ବୋଲଛ ଯେ କିଏ? ଆଜ୍ଞା ନୂଆପଡ଼ା ଜିଲ୍ଲା ଧାରୁଆପଡ଼ା ବୋଲି ଗୋଟେ ଗାଁଟେ ଅଛି, ତାଇଁରେ ପୋଲୁଡ଼ା। ଆଜ୍ଞା ଏଇଠି ଭାଇନା ଯେମିତି କହିଲେ ଏଠି ସମସ୍ତେ ଆସନ୍ତି, ହଁ ହଁ କହିଦେଇକି ନିଜ କାର୍ଯ୍ୟ ହାସଲ କରି ମାତ୍ର ବାଟେ ବାଟେ ନଦ ଗ୍ୟାରା। ହେଲେ କେବେ କେହି କେବେ ଚିନ୍ତା କରିଛ କି ଏ ଗାଁରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ପିଲାମାନେ ବି ପାଠ ପଢ଼ୁଥିବେ, ସେ ଗାଁରେ ବି କେବେ ନିଆଁ ଲାଗିଯାଇପାରେ, ସେ ଗାଁର ଲୋକମାନେ ବି ହସ୍ପିଟାଲ ଯିବେ? ଏ ଭାଇ ଯିବେ କେଉଁଥିରେ? ଓହୋ, ଆମ ସରକାର ପୁରା ହେଲିକପ୍ଟର ବ୍ୟବସ୍ଥା କରିଛନ୍ତି, ପୁରା ଡାକ୍ତରମାନେ ଆସିବେ, ସେଇଟା ବୋଧେ ତାଙ୍କ ଗାଁକୁ ଥିବ। ମୋର ମୁଖକୁ ଲଜ୍ଜା ନାହିଁ, ଯାହା ଯେଉଁଠି କାଠ ଉପରେ ଭରସା ସେଠି କୁଆଡ଼େ ମୁଁ ହେଲିକପ୍ଟର ଖୋଜୁଛି। ହଁ ହଁ ସରି ସରି, ମୁଁ ବେଶୀ ଟିକେ କହିଦେଉଛି, ନାଇଁ ସରକାର କରନ୍ତି, ମାତ୍ର କ'ଣ କରନ୍ତି ଜାଣିଛନ୍ତି? ପୋଲ ହେଇଥିଲା ବା, ନାଇଁ ନାଇଁ ପୋଲ ହେଇଥିଲା, ମୁଁ ଗାଳି ବି କରୁନି, 10 ବର୍ଷ ତଳେ ହେଇଥିଲା, କିନ୍ତୁ ମାତ୍ର ସେ ପୋଲୁଡ଼ା 6 ମାସ ବି ଗଲାନି, ସେ ନାଳରେ ଫେଲ୍ ଡାଉନ୍। କେମିତି ବନେଇଥିଲ କିଏ ସେଇଟା ପୋଲ ନା ଆଉ କେଉଁ ବନେଇଥିଲ? ଡିଏସ୍ଏଲ୍ କାଠିରେ ବନେଇଥିଲ, ପବନ ଆସିଲା ଗଳି ପଡ଼ିଲା, କେଡ଼େ କଥା ହେଲା! ଆଉ 10 ବର୍ଷ ଭିତରେ 2 ଥର ଇଲେକ୍ସନ୍ ହେଇଥିବ, ହେ ଭାଇ 2 ଥର ଯାକ ମିଛ, ଏଡ଼େ ମିଛୁଆ! ଲୋକମାନଙ୍କ ଫିଲିଙ୍ଗ ସହିତ ତ ଖେଳୁଛ ଖେଳୁଛ, ଲୋକମାନଙ୍କ ଜୀବନ ସହିତ ବି ଖେଳୁଛ, ହେ ଏଇଠି ଅଣ୍ଡା ପିଲା ତ ଛାଡ଼, ମାଇଗଣା ପିଲାମାନେ ବି ଜାଣିଛନ୍ତି ଏଠି କି ଅବସ୍ଥା। ପୋଲିଆ ଭାଙ୍ଗିଛି, ସେ ଖରା ତପେ ପିଆ ନଉଛୁ, ଗଛ ସବୁ ଭାଙ୍ଗିଗଲା, ପଡ଼ିଯିମୁ ଆମେ, ଅବସ୍ଥା ହେଇଯାଉଛୁ, ଦେଖୁଛ କି ନାଇଁ ଦେଖ୍ବାର୍ ନା? ସରପଞ୍ଚ ମନ୍କେ କହି କହି ହାରିଗଲୁ ନା, ସବ୍କେ ରାସ୍ତାଘାଟଟା ବନେଇ ଦିଅ ଏବେ। କିଛି ଶୁଣିଲ ନାନି, ଏତା ଖାଲି କାନରେ ପଥୁଟେ ମାରିକି ବସିଛନ୍ତି, ତମେ ହେଲେ କେତେ ହେଲେ ବକିଲେ ହେଲେ ତାଙ୍କେ କିଛି ଶୁଣାଯିବନି, ସେଠିକି ଟାଇମ୍ ବେଳକୁ ଆସିବେ, ଦିଅ ବା ତମ ଗୋଡ଼ ହାତ ତଳେ ପଡ଼ୁଛି ନାନି, ଏଥର କାକା କରିଦେବି, ତମ ଘରକୁ ପୁରା ଟ୍ରେନ୍ ବ୍ୟବସ୍ଥା କରିଦେବି, ଏତେ ମିଛ ତୁଚ୍ଛ ମିଛ କଥା କହିବେ, ଆମର ଇମୋସନ୍ର ଫାଇଦା ଉଠେଇ ଚାଲିଯିବେ, ଆମେ ଯିବୁ ଭୋଟ ବାଡ଼େଇଦେବୁ, ତାପରେ ସେ ତାଙ୍କ ଘରେ ଆମେ ଏଇ ଭଙ୍ଗା ପୋଲ। ଯେ ଏଇଟା କେନ୍ତା କରାଯିବା? ଗଛ ଖୁଡ଼ ଦିଆ ହେଇଛେ, ଗଛେ ନା ପିଲା ଛୁଆମାନେ ସ୍କୁଲକେ ଯିବୁ ସହ ପାଠ ପଢ଼ି ଅସୁବିଧା ହଉଛେ, ଗାଏ ଗୋରୁ ସବୁ ଏ ଅସୁବିଧା ହଉଛେ, ଏଇଟା କେନ୍ତା କରାଯିବା? ଭାଇ ନାଇଁ କିଏ ଗାଈ ଗୋରୁ କଥା ଛାଡ଼ନ୍ତୁ ବା, ଏଇଠି ଛୁନ୍ ପୁନି ପିଲା ତକ ଇସ୍କୁଲ ଯିବାକୁ ହଇରାଣ, ସେଇଟା ହେଉଛି ବଡ଼ ମୁଦା, ବୁଝିପାରୁଛନ୍ତି? ସେଇଟା ବି ସେମାନେ ଶୁଣୁନାହାନ୍ତି, ଆଉ ଏଥରକ ଆଇଲେ ଭୋଟ୍ଟା ତାଙ୍କୁ ଦେଇଦେବ, ବୁଝିଲ? ଯେମିତି ଦେଇଛ 2 ବର୍ଷ 2 ଥର ଇଲେକ୍ସନ୍ରେ 5-5-10 କରିକି ସେମିତି ଦେଇଦେବ, ଆଉ ଥରେ ଆସିବେ, ପୁଣି ଥରେ ଆସିବେ, ପୁଣି ଥରେ ଆସିବେ, ତମେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥାରେ ଥିବ, ନା ତମ ପିଲା ପାଠ ପଢ଼ିପାରିବ, ନା ତମେ ଭଲରେ ଯାଇପାରିବ, ନା ତମ ଗାଁରେ କେବେ କାହା ରୋଗବାଦୀ ହେଲେ ତମ ଗାଁକୁ ଆମ୍ବୁଲାନ୍ସ କି ସେ କ'ଣ ସେଟା କହୁଛନ୍ତି ଦମକଳ ଆସିପାରିବ, କିଛି ହେଇପାରିବନି।
ଯେପର୍ଯ୍ୟନ୍ତ ଆଖିରେ ଏମିତି ପଟି ବାନ୍ଧିଥିବ ସେ ପର୍ଯ୍ୟନ୍ତ ଏଇଟା ହବ। ଆଜ୍ଞା ମୁଁ କହୁନି ଆପଣ ଆକୁ ଭୋଟ ଦିଅନ୍ତୁ ତାକୁ ଭୋଟ ଦିଅନ୍ତୁ, ଆପଣ ତାକୁ ହି ଭୋଟ ଦିଅନ୍ତୁ ଯିଏ ଆପଣଙ୍କ ଗାଁର କାମ କରିବ। ଆଗ କହିବେ ଆମର ଗାଁଟେ କରିସାରେ ତାପରେ ଯେତେ ଯିଏ ତମ ପୁରା ଚଢ଼ିଲେ ବି ଭୋଟ କହିବ ଆମେ ଗାଁଟା ସାରା ଲୋକ କେହି ଦବୁନୁ, ତମେ ଯଅ କେହି ନୁହଁ, କେ ଭଲ ଲୋକ ନୁହଁ, ତମେ ସବୁ ଯାଅ। ଯେଉଁଦିନ ଆମ ଗାଁରେ ପୋଲ କରିବ ସେଇଦିନ ଏଠିକି ଆସିବ, ମିଛ ପ୍ରତିଶ୍ରୁତିରେ ଆଉ କେବେ ଭାସିବନି, ନହେଲେ ସେ ଛଅ ମାସର ପୋଲ ଭାସିଲା ଭଳିଆ ଜୀବନଟା ସାରା ଏଇ ନାଳରେ ଭାସୁଥିବ। ଚାଉଳ ଆଣିବାଟା ଅସୁବିଧା ଅଛି, ଗାଈ ଗୋରୁ ଯାଉଛ ଯେତେ ଦୁଇ ବର୍ଷ ହେଲା ନା, ସରପଞ୍ଚ ମେମ୍ବର କେ ବି କୁହା ହଉଛି କିନ୍ ବି ଶୁଣବାନି ନାଇଁ ନା। ତମେ ଯାହାକୁ ଭୋଟ ଦେଇକି ନେତା ବନେଇ ଦେଲ ତାହିଁରେ ତାଙ୍କେ ଯାଇକି ଭୁବନେଶ୍ୱରରେ ବସିବାର, ବୁଝିପାରୁଛ କି ନାହିଁ? ହେଲେ ଏଠି ତ ଭିଡ଼ିଓ ଦିଏ, ଭିଡ଼ିଓ ନ ପଚାରିଲେ ମୁଁ ରହିପାରିବିନି ବା, ମୋତେ ପଚାରିବାର ଅଛି। ଆମ ନଜରରେ ସେଟା ଅଛି, ଆମେ ତାକୁ ଏକ୍ସନ ପ୍ଲାନ କରିଛୁ, ଆସନ୍ତା ଦିନରେ ପୁଣି ଏକ୍ସନ ପ୍ଲାନ କରିବୁ, ଘରଟା ଏଇ ଫୁଲଟାକୁ ସମ୍ପୂର୍ଣ୍ଣ କରିବୁ ବୋଲି ଚିନ୍ତା କରୁଛୁ। ତମେ ବାହୁବଲି 3 କରିବ, ବୁଝିଲ ଭାଇ? ଏଇ ଯେଉଁ ବାହୁବଲି ଏମିତି ହାତ ରଖିକି ସେ ତା ହିରୋଇନ୍କୁ ଏମିତି ଚଲେଇକି ସେପଟକୁ ନେଇ ଯାଇନଥିଲା, ତମେ ସବୁ ବେକ ଦେଖେଇକି ସେପଟକୁ ନେଇ, ଯେଉଁଟା ଆକ୍ସନ ଫାଷ୍ଟ ସେକେଣ୍ଡ ଆକ୍ସନ ଦୁଇ ଜଣ ଥାର୍ଡ ଆକ୍ସନ ବାହୁବଲି। ଭାଇ ତୁମେ ଆକ୍ସନ କରନି, ଏଇଟା ସିନେମା ସୁଟିଂ ଚାଲିନି, ଏଠି କାମ କରିବାକୁ ପଡ଼ିବ। ତମର ଯେଉଁ ମିଛ ପ୍ରତିଶ୍ରୁତିରେ ସେ ଗାଁ ଲୋକ ଭାସିଗଲେଣି, ଆକ୍ସନ କାଢ଼ୁଛନ୍ତି, ଆକ୍ସନ ଆକ୍ସନ ପ୍ଲାନ କରୁଛନ୍ତି, ଆକ୍ସନ ପ୍ଲାନ ସିନେମା କ'ଣ ନା, ମିଛ ଖାଲି ମିଛ ଖାଲି ମିଛ କହି ଚାଲିଛନ୍ତି। ଭାଇ ତମେ ମିଛ ଶୁଣି ଶୁଣି ମୋତେ ବିଜାର ଲାଗିବାର, ବୁଝିଲ ନା? ମିଛ ଟିକେ କମ୍ କହିକି ତମେ ଡବଲ ଆକ୍ସନ ନ କାଢ଼ିକି ଆକ୍ସନ ସତରେ କାଢ଼ିକି ସେ ଲୋକମାନଙ୍କ ପାଇଁ ଆଜ୍ଞା ଗୋଟେ ପୁଲୁଡ଼େ ଦୟାକରି କରିଦିଅନ୍ତୁ, ଭାରି ଅସୁବିଧାରେ ସେମାନେ ଅଛନ୍ତି। ଆମ ନଜରରେ ସେଟା ଅଛି, ଆମେ ତାକୁ ଏକ୍ସନ ପ୍ଲାନ କରିଛୁ, ଆସନ୍ତା ଦିନରେ ପୁଣି ଏକ୍ସନ ପ୍ଲାନ କରିବୁ, ଘରଟା ଏଇ ଫୁଲଟାକୁ ସମ୍ପୂର୍ଣ୍ଣ କରିବୁ ବୋଲି ଚିନ୍ତା କରୁଛୁ। ଆରେ ସବୁବେଳେ ଫ୍ୟୁଚର ଟେନ୍ସ ରେ କାଣ ରହୁଛ, ପ୍ରେଜେଣ୍ଟ ଟେନ୍ସ ରେ ରହିକି ଏବେ କରୁନ, ଆଇ କ୍ୟାନ୍ ଡୁ ଏଭ୍ରିଥିଙ୍ଗ କହୁନ, ଭାବିବି କାମ କରିବୁ, ତଦନ୍ତ ଚାଲିଛି, ସବୁ ତମର ଫ୍ୟୁଚର ଟେନ୍ସ, ଏବେ ପ୍ରେଜେଣ୍ଟ ଟେନ୍ସ ରେ ତମେ ନା, ତମ ଫ୍ୟୁଚରକୁ ତମେ ସିକ୍ୟୁର କରିଦେବ, ଏଠି ତାନେ କିଏ ଚୁଲିକି ଯାଉ ନାଇଁ ଇଏ। ହଉ ଭାଇ ଏମାନଙ୍କୁ କହିବା ଯା, ମୁଣ୍ଡ ପିଟିବା ସେୟା, ଦେଖୁନାହାନ୍ତି କହୁଛନ୍ତି ଏତେ ଘଟଣା ପରେ ଆହୁରି ଆକ୍ସନ ପ୍ଲାନ ସେକେଣ୍ଡ ପ୍ଲାନ କରୁଛନ୍ତି। ଆମ ନଜରରେ ସେଟା ଅଛି, ଆମେ ତାକୁ ଆକ୍ସନ ପ୍ଲାନ କରିଛୁ, ଆସନ୍ତା ଦିନରେ ପୁଣି ଆକ୍ସନ ପ୍ଲାନ କରିବୁ, ଘରଟା ଏଇ ଫୁଲଟାକୁ ସମ୍ପୂର୍ଣ୍ଣ କରିବୁ ବୋଲି ଚିନ୍ତା କରୁଛୁ।